ତାର ବହୁତ ଦୁମ ହେଇଛି ନା ଏଠି ବହୁତ ଦୁମ ହେଇଛି ତାର ସେମିତି ସେଟା ଶୁଆଇକି ଇଏ କରୁନ ସେମିତି ହଁ ସେମିତି ସବୁ ସେମିତି ହଁ ବା କେତେ ସୁନ୍ଦର ସୁନ୍ଦର ଛୁଆଗୁଡା କହିଛନ୍ତି ଆଜି ଯାଇକି ଥିଲା ସେ ଭିତରେ ଭିତରେ ସେମିତି ଥିଲା ସିଏ ଯେତେବେଳେ ତାର ଛୁଆ ହେଲା କୋଉପଟୁ ନାଇଁ ତାକୁ ସେଠି ମାରିଦେବେ ମାରିକି ତାକୁ କଣ୍ଡିଆ କରୁଛନ୍ତି ଥିଲା ଭୟରେ ନିରୀହଟା ଭୟରେ ଆଜି ଥିଲା ସେ ଭିତରେ ନିରୀହଟା ତୁ ଏଠି କ୍ଷୀର ରୁଟି କେତେବେଳେ ଥୋଇଲେନି ପୁଅ ଟିକେ ଲେଟ୍ କରିକି ଆସିଲା ତ ଆଉ ଗଲେ ସେ ମା ଛୁଆ ସେଠି ଶୋଇବେ